ମୁଁ କଣ କରିବି ବୋଲି ମୋ ଶ୍ୱାସ ଉଡି ଯାଉଛି। ମୁଁ କଣ କରିବି କଣ କରିବି। ଧୋକା ଦେଲେ ରାଜା ମାନେ ଆଠଗଡ଼ ବିଧାୟକ ତଥା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହ ବିଶ୍ୱାସଘାତକତା କରିଛନ୍ତି ରଣେନ୍ଦ୍ର। ରାଜାଙ୍କ ପାଇଁ ରାଲିରେ ସାମିଲ ହୋଇଥିବା ଏହି ବୃଦ୍ଧା ରଜନୀ ନାୟକଙ୍କୁ ଏମିତି ଧକ୍କା ଲାଗିଛି ଯେ ମହାପଞ୍ଚାୟତର ନିଜ ଦୁଃଖ କାହାଣୀ କହୁ କହୁ ବେହୋସ ହୋଇଗଲେ ରଜନୀ। ତାଙ୍କ ଅଜାଣତରେ ତାଙ୍କ ନାଁରେ 3 ଲକ୍ଷ ଟଙ୍କାର ଋଣ ହୋଇଛି। ଏନେଇ ବିଭାଗୀୟ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଜଣାଇଥିଲେ ବି ନିରାଶ ହୋଇଛନ୍ତି ରଜନୀ। ମୋର କେହି ନାହିଁ, ମୋ ନାଁରେ ନୁନୁ କରିକି ମୋ ବହି ଦେଉନାହାନ୍ତି ନା କିଛି ନାହିଁ। ଏ ବହି ରଖିଛନ୍ତି, ବହି କେବେ ପାଇଲେ ଆପଣ? ଏ ବହିଟି ସମସ୍ତେ ଆଣିଲେ ଯେ ପୁଣି ତାଙ୍କ ସାଥିରେ ଯାଇକି ଆପତ୍ତି କରିକି। ବହିରେ କେତେ ଟଙ୍କା ଆପଣଙ୍କ ଉପରେ ଲୋନ୍ ଅଛି? 3,60,000। ଏତେ ଅଛି ଶୁଣି ଶୁଣିକି ଆମ ସାହସ ଉଡି ଯାଉଛି, ମୋ ଜୀବନ ଛାଡ଼ି ଯାଉଛି, ମୋ ହସା ଉଡି ଯାଉଛି। ରାଜାବାବୁ ପାଇଁ ରାଲି କରିଥିଲି ଭଣ୍ଡ ଛୁଗାର ଶୁଣିକିରି, ରାଜାବାବୁ ପାଖକୁ ଗଲି, ରାଜାବାବୁ ଶୁଣିଲା ନାହିଁ। କେବଳ ଧକ୍କା ଦେଇନାହାନ୍ତି, ଗଳା ଧକ୍କା ମାରିଛନ୍ତି ରାଜାବାବୁ। ତାଙ୍କ ପାଇଁ ପ୍ରଚାର କଲୁ, ତାଙ୍କୁ ଜିତାଇଲୁ, ହେଲେ ଗୁହାରି କଲାବେଳକୁ ବେକିଆ ମାରୁଛନ୍ତି ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ସମବାୟ ବ୍ୟାଙ୍କ ମହାଦୁର୍ନୀତିକୁ ନେଇ ଅର୍ଗସର ମହାପଞ୍ଚାୟତରେ ମନ୍ତ୍ରୀଙ୍କ ଧଳା ଛବି ତଳେ ରହିଥିବା କଳା କାରନାମାର ଗୁମର ଖୋଲିଛନ୍ତି ସ୍ଥାନୀୟ ଚାଷୀ। ଉପସ୍ଥିତ ଥିବା ସମସ୍ତ ଚାଷୀଙ୍କୁ ସମବାୟ ବିଭାଗର କର୍ମଚାରୀ ଲଗାଇଛନ୍ତି ଚୂନ, ଆଉ ସମବାୟ ବିଭାଗର କର୍ମଚାରୀଙ୍କୁ ସୁରକ୍ଷା ଦେଇଛନ୍ତି ଖୋଦ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ତାଙ୍କ ବଡ଼ ଭାଇ। ରାଜସ୍ୱ ହିଁ ଜାଣିଥିବ, ଆମେ ଜାଣିନୁ କି ତା କର୍ମୀ ମାନେ ଜାଣିଥିବେ, ରାଜସ୍ୱ ହିଁ ଜାଣିଥିବ, ଆମେ ଜାଣିନୁ। ତଥାପି ମୋ ଗାଁ ଲୋକମାନେ ଯାଇକି ରାଜସ୍ୱ ପାଖରେ ପହଞ୍ଚିଲେ, ପହଞ୍ଚିଲା ପରେ ସେ ଦେଖା ତ ଦେଲେନି, ଉତ୍ତର କଣ ଦେବେ? ମୋର ଦାବି ହଉଛି ଯୋଉମାନେ ପଇସା ଖାଇଛନ୍ତି ତାଙ୍କୁ କଠିନ ଦଣ୍ଡ ଦିଆଯାଉ, ପ୍ଲସ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ହିଁ ଧରନ୍ତୁ, ସେ ହିଁ ପଇସା ଖାଇଛନ୍ତି ଆମ ମାନଙ୍କୁ। ଆମେ ଡିଆରସି ଅଫିସ ଜଣେଇଛୁ, ସୋସାଇଟିରେ ବି ଦେଲୁ, ଆର୍ଟିଆଇ ମଗେଇଲୁ, ତାକୁ ସବୁ ବରଖାସ୍ତ କରି ସବୁ ଆମକୁ ରିଟର୍ନ କରିଦେଲେ, କେହି ଶୁଣୁନାହାନ୍ତି। ରାଜାବାବୁ ଏକଥା ଶୁଣୁନାହାନ୍ତି, ଯେହେତୁ ସେ ସମବାୟ ମନ୍ତ୍ରୀ ଅଛନ୍ତି, ଆମର ଯିଏ ସୋସାଇଟିର ସଭାପତି ଅଛନ୍ତି ବୀରେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ବି ମଧ୍ୟ ଶୁଣୁନାହାନ୍ତି। କାହା ଆକାଉଣ୍ଟରୁ 5 ଲକ୍ଷ ତ ଆଉ କାହା ଆକାଉଣ୍ଟରୁ 3 ଲକ୍ଷ, ଏପରି ଭାବେ ଚାଷୀଙ୍କୁ ଶୋଷିଛନ୍ତି ସମବାୟ ବିଭାଗ କର୍ମଚାରୀ। ଆଉ ଚାଷୀଙ୍କ ଅଭିଯୋଗ ଯାହା ହୋଇଛି ସବୁ କିଛି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଇଙ୍ଗିତରେ, ତେଣୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି। ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ସମ୍ପୂର୍ଣ୍ଣ ହାତ ଅଛି, ତାଙ୍କରି ବଳରେ ଏମାନେ କହିଲେ। ମୁଁ ଥରେ କହିଲି ଆମେ ଯାଉଛୁ ରାଜାବାବୁ, କହିବୁ ନା ଯାଉ ନା କହିବ, ଗୋଟା ଓଡ଼ିଆରେ ଢୋଗ ଅଛି, କହିଲେ ଯେ ତମେ ଗୁହାରି କରିବ ଯାହାକୁ ଆମେ କରୁଛୁ ତାକୁ, ଯେ ସମ୍ପୂର୍ଣ୍ଣ ଟଙ୍କା ତ ଦିଅନ୍ତିନି, ଦିଅନ୍ତି ଗୋଟେ ଯୋଡ଼େ କିସ୍ତି ଦିଅନ୍ତି, କଣ୍ଟ୍ରାଲ ସୁଝି ପାରିବୁନି। ଆମେ କ'ଣ ନେଇଛୁ ଯେ ସୁଝିବୁ, କାହିଁକି ସୁଝିବୁ? ଆମ ଖାତାରେ ଯାହା ନାଁ ପଡ଼ିଛି, ଯାହା ଖାତାକୁ ଯାଇଛି, ସେଇ ହିଁ ଦାୟୀ, ସେଇ ହିଁ ସୁଝିବ। ସେ ଜାଣିଥିବ କାହାକୁ ନେଇକି ଦେଇଛି କି କ'ଣ କରିଛି, ଜାଣିଶୁଣିକି ଦେଖାଣିଆ ନିଲମ୍ବିତ କରିଛନ୍ତି। ଯଦି ଏମାନଙ୍କୁ ଦୋଷୀ ଆପଣ ପାଇଲେ ନିଲମ୍ବିତ କରିଛନ୍ତି, ତାହେଲେ ଲେଟର ନମ୍ବର ହେଉଛି 7355, ଯେଉଁଟାରେ କ୍ଲିଅର ମେନସନ୍ କରାଇଛି ଆଜ୍ ଇକ୍ୱାଲ ରେସ୍ପନ୍ସିବିଲିଟି। ଯେଉଁଭଳି ଭାବରେ ତଳ କର୍ମଚାରୀଙ୍କୁ ନିଲମ୍ବିତ କରାଇଛି, ସେହିଭଳି ଭାବରେ ଏଆର୍ସି ଆଣ୍ଡ ଡିଆର୍ସିଙ୍କୁ ନିଲମ୍ବିତ କାହିଁ କରାଗଲା ନାହିଁ? ଦ୍ୟାଟ୍ ଇଜ୍ ନମ୍ବର ୱାନ୍ କ୍ୱେଶ୍ଚିନ୍। ନମ୍ବର ଟୁ, ଯଦି ଏଆର୍ସିଏସ୍ ଆଣ୍ଡ ଡିଆର୍ସିଙ୍କୁ ନିଲମ୍ବିତ କରାଯାଏ, ରାଜାବାବୁଙ୍କର ଅସଲି ମୁଖ ଧରା ପଡ଼ିଯିବ। ଶୋଷଣ କରିଛି ରାଜା, ଧୋକା ଦେଇଛି ରାଜା, ଆଉ ଏହି ମହାଦୁର୍ନୀତି ପଛରେ ତାଙ୍କର ହାତ ଥିବା ସାଂଘାତିକ ଅଭିଯୋଗ। ଏବେ ଏନେଇ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍ତର ରଖିବେ କି? ଆଠଗଡ଼ ଗୁରୁଡ଼ି ଛାଟିଆରୁ କ୍ୟାମେରା ପର୍ସନ ଚୁନା ମଣ୍ଡଳ ଦୀପକ ସାହୁ, ଗୌତମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।